सफलता माने सक्सेस समस्ते पाइबा को मॉर्निंग रे चाहते किंतु सकाळु कोन केबे खा को सफलता मिली छि कि आपणकर इच्छा आगो को जोरे दौड़िया पाई आपणकर इच्छा भलो किछि खाइबा पाई आपणकर इच्छा आसमान रो बुलंदी तक पहुंचिबा पाई आ आकाश रे मन भरी उड़ीबा पाई आज उड़ीबे आ उड़ीबार सेमती कथा किछि भी सुनिबे किंतु हां फ्रेंड्स आपणकर मुकेश तापुरबो आपणकु वेलकम करिवो ओडिसा रो मोस्ट पॉपुलर एंड नंबर 1 मॉर्निंग शो जोडी ईच एंड एवरी मॉर्निंग रे आमे आसे सकाळु सकाळु आपणकु कहू गुड मॉर्निंग आपण माने हाथ में खबर कागज धरती कई कई बिछणा था आउ कई कई हाथ में क चा कप धरी टीवी रिमोट धरी ट्यून करती डीडी ओडिया एंड स्टार्ट ही जाए सतटा पंद्रह आपंकर ऑल टाइम फेवरेट शो हेलो ओडिशा ए हेलो ओडिशा रो महामंच रे आज अछंती सेमती जने अतिथि जे आपण को बहुत किसी कथा कहते जदि डेजिग्नेशन वाइज आउ पद पदवीर व्यक्तित्व बार्ता मुझे देवी से होती निर्देशक भुवनेश्वर विमान बंदर आज आम पाखे अच्छा सुरेश चंद्र होता सर नमस्कार, गुड मॉर्निंग, वेलकम टू आवर शो, थैंक यू, मोस्ट वेलकम। क्रिकेट फील्ड रे छोटा पिला टिए खेले जेते ऊपर गोटे विमान रॉकेट देखे से भी चाहे मुझे उड़ी जेते गोटे मनीष स्वप्न रे थाए से भी चाहे मुझे उड़ी कि आपण स्वप्न आगर थी कि स्वप्न केबे साकार हला कौन कहे निजर से ही जर्नी विषय सेम मोर भी स्वप्न थी मुझे जिते आसमान जहाज टे देखे अटकी जाइए देखा इच्छा हुए एत वर्ष रहा भी कहीं ना से दैट्स अ ग्लैमर आईटा गोटे स्वप्न इनफैक्ट तो मोर भी सेमती गोटे स्वप्न था आईटा साकार है मुझे एविएशन में आसली एत वर्ष एविएशन करोर भिटामाटी चाकरी करा तो आपण बहुत भाग्यर कथा यहाँ आम सौभाग्यर कथा जी आप आम पर सामिल होती आज सेमती किसी इंटरेस्टिंग क्वेश्चन मुझक पचारि जो व्यूअर्स मैंने भी थी आम दर्शक मन जो भावना थी जो व्यक्त करने मौका पाई ना मुझे कथा पचारि कि प्रथम जानवाक चाहिए सारे चाइल्डहुड मेमोरी अतीतर स्मृति तो समस्त बेस निरा थाए कि सार अतीतर स्वप्न थी अलग सार फैमिली होप थी सारे अलग कि सर से कते दूर प्रूव करमी निजर पिलाबे एमती संबलपुर मु संबलपुर ब्रुक्सेल स्कूल रो पाठ पढ़ी तापर जिला स्कूल रे पढ़ले देन जीएम कॉलेज स्वप्न तो थिला कि किछि करिवा पई आउ एमती किछि करिवा पई जेंति के लोक थिके देखि पारिबे दैट के एक्सपोजर हबो धीरे धीरे डिफरेंट चाकरी परे सेटल करि गेली एविएशन रे एबे अलग अलग जगह रे चाकरी कला परे निज जगह को आसी के भुवनेश्वर एयरपोर्ट चाकरी करू छै आउ सौभाग्यवान मन करुचे कि मोर राज्य पे किसी कर सुजोग मिली मतलब जितेबाला सर गोटे डिसीजन मेकिंग टाइम आसे समस्त कन्फ्यूज हो जाती आम व्यूअर्स मैंने भी कन्फ्यूज हमें आपड़ भी कन्फ्यूज थी आपको फैमिली एडवाइस थी अलग कि आपंकर इंटेनसन थी आउ किसी अलग से भिन्नत्व भितर एकता जिते पर हुए से आपंकर मानने अतीतर कथ भर आम जमी जानी सर चाकरी को ड्रप कर से सर के किसी बाधा विघ्न सृष्टि जो समस्त चाहूँ गोटे चाकरी आप सक्सेसफुल जॉब पाई हाथ मुठा रखी भी हाथ मुठा छाड़ देखो मोर एक्चुअली मु डाक्टर हाँ चाहूली कि पाइली ना आई वाज नॉट सिलेक्टेड किंतु बिकज मत बोधे एमती अलग अलग जगह को जबार था ओडिशा बाहर चाकरी कर मोस्ट लाइकली मे भी से भाग्यर मोर ये करा कि चाहूली मुझे डाक्तर हाँपाई मुझे सिलेक्ट हैली ना से पुणी साइंस पढ़ली एमएससी पढ़ली तापर धीरे धीरे कर एविएशन फील्ड को आसगली लाइफ रे समस्त स्पेशल स्पेशलिटी थाए हाँ मुझे मटी रही मटी चाकरी कर फर्स्ट पोस्टिंग आपको आउट ऑफ ओडिशा मिले फैमिली को मिस करेंगे एज टी कम थी भाविबार इच्छा जदिओ थी कि टाइम साथ दौन भावना साथ दौन गोटे कनक्लूजन सिचुएसन थी स्टडीज निजर जॉब सेक्टर आफ्टर दैट निजर प्रोफेशन किंतु मेंटेन करंत सब देखंतु मोर जो एमिति गुटे प्रोफेशन रे असली ओडिसा रे केवल गोटी एयरपोर्ट थिला तो निश्चित भाबरे आ जो एयर ट्रैफिक कंट्रोल बेसिकली मते जो इंडक्शन हितला एज एरोड्रोम ऑफिसर तारो प्रोफेशनल रिक्वायरमेंट होसी एयर ट्रैफिक कंट्रोल एंड एयरपोर्ट मैनेजमेंट तो बेसिकली प्रोफेशनली जदि किछि करिवा को हबो ताले बड़ एयरपोर्ट करिवो पड़िवो एयर ट्रैफिक कंट्रोल रे तो मोर पोस्टिंग हितला कोलकाता रे दैट इज अ इंटरनेशनल एयरपोर्ट निश्चित भाव आई वाज मिसिंग माय स्टेट मझे मझे आसती छुट्टी रे छुट्टी मिलवा से सर्टेज भी होता छुट्टी मिलवर भी मुश्किल होता बट आई वाज ऑलवेज मिसिंग माय स्टेट आउ ए मिली सुजोग ये काम करने अनेक जगह बुल्ली कलिकता आई आई नेवर गट बैक ओडिशा एफ्टर 30 इयर्स आई वाज पोस्टेड बैक एट ओडिशा
ଯେତେବେଳେ ଆପଣ ଓଡ଼ିଶାକୁ ଫେରିଲେ ସେତେବେଳେ ଓଡ଼ିଶା ବିମାନ ବନ୍ଦର ଯଦିଓ ସଫଳତାର ଶୀର୍ଷକରେ ପହଞ୍ଚି ନଥିଲା କିନ୍ତୁ ସେ ସ୍ୱାଦ ଚାଖିବା ପାଇଁ ଓଡ଼ିଶାବାସୀ ୱେଟ୍ କରିଥିଲେ ଆଉ ହିଷ୍ଟୋରିକାଲ୍ ମୁମେଣ୍ଟ ବି ଆପଣ କ୍ରିଏଟ୍ କରିଛନ୍ତି ଯେମିତି ଆମର ଲୋକାଲ୍ ବିଜନେସ୍ ସେକ୍ଟର୍ରେ ହେଉ ଆଜି ମାନେ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନ୍ୟାସନାଲାଇଜ୍ଡ ହେଇଛି ସେଇ ଯେଉଁ ଆଚିଭମେଣ୍ଟ ଥିଲା ଓଡ଼ିଶା ପାଇଁ ଏ କ୍ରେଡିଟ୍ ଯଦି ଆମେ ଦେବୁ ଅଫିସିଆଲ ହିସାବରେ ଆପଣ ହିଁ ତାର ହକଦାର ଥିଲେ ଗୋଟେ ହିଷ୍ଟୋରିକାଲ୍ ମୁମେଣ୍ଟ ଥିଲା ଯେଉଁଟା ଆମ ଓଡ଼ିଶା ପାଇଁ ସେଇ ମୁମେଣ୍ଟ ବିଷୟରେ କ'ଣ କହିବେ କେତେ ଡେଡିକେସନ୍ ଦେଇକି କାମ କରିବା ପାଇଁ ପଡ଼ିଥିଲା ସେ ମୁହୂର୍ତ୍ତରେ ଦେଖନ୍ତୁ ମୁଁ ଅଲଗା ଅଲଗା ଏୟାରପୋର୍ଟରେ କାମ କରିଛି ଯେତେବେଳେ ଏଇ ଭୂମିରେ ମୁଁ ଟଚ୍ କଲି ଯେତେବେଳେ ମୋର ଏଇଠି ପୋଷ୍ଟିଂ ହେଲା ନିଶ୍ଚିତ ଭାବରେ ଗୋଟେ ମନରେ ଥିଲା କି ଏଥିପାଇଁ ମୁଁ କିଛି କରିପାରେ ମୋର ଜାତି ଭାଇମାନଙ୍କ ପାଇଁ କିଛି ଗୋଟେ ଭଲ କରିପାରେ ଆଉ ବହୁତ ଆମେ ଚେଷ୍ଟା କରୁଛୁ ଅନେକ କିଛି ଇନଫ୍ୟାକ୍ଟ ଏଇ ଏୟାରପୋର୍ଟ ଏବେ ପ୍ରଗତି ହେଇଛି ଆଉ ଆପଣଙ୍କୁ ଆହୁରି ବି ବେଶୀ କିଛି ଦେଖିବାକୁ ମିଳିବ କିନ୍ତୁ ୟା ସାଙ୍ଗରେ କ'ଣ ହେଉଛି କେବଳ ଜଣେ କହିଲେ ହେବନି ମୋର ଯେଉଁ ଟିମ୍ ଅଛି ଯେଉଁ ଏୟାରପୋର୍ଟ ଅଥରିଟି ଟିମ୍ ଅଛି ଭୁବନେଶ୍ୱର ଏୟାରପୋର୍ଟରେ ଦେ ଆର୍ ସୋ ଗୁଡ୍ ଏ ଟିମ୍ ଆଇ ଏମ୍ ଫର୍ଚୁନେଟ୍ ଟୁ ହ୍ୟାଭ୍ ଦେମ୍ ୱିଥ୍ ମି ଏବେ କିନ୍ତୁ ବହୁତ କିଛି ଭଲ ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଭିତରେ ଆମେ ବି ଜାଣିଛୁ ବିଜନେସ୍ ସେକ୍ଟରରେ ଏୟାରପୋର୍ଟକୁ ନେଇକି ଡେଭଲପ୍ ହେଇଛି ଯେମିତି କୋରିୟର ସର୍ଭିସ୍ କୁହନ୍ତୁ ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ ଡେଭଲପ୍ ହେଇଛି ଭୁବନେଶ୍ୱରରେ ୱିଦିନ୍ ଫ୍ୟୁ ଡେଜ୍ ଆମକୁ ସର୍ଭିସ୍ ମିଳିପାରୁଛି କିନ୍ତୁ ଗୋଟେ ଜେନୁଇନ୍ ଲୋକ ଯେଉଁମାନେ ଆଜି ବି ଚାହାନ୍ତି ଆମେ ବି କାଲକାଟା ଯିବୁ ଆମେ ବି ଦିଲ୍ଲୀ ଯିବୁ ଆମେ ବି ମୁମ୍ବାଇ ଯିବୁ ସେମାନଙ୍କ ମାନେ ହାତ ମୁଠାରେ ନଥାଏ ଯେ ହଁ ଆମେ ଟିକେଟ୍ ବୁକ୍ କରିବୁ ଆମକୁ କିଛି କ୍ରାଇଟେରିଆଜ୍ ଅଛି ତାକୁ ଫର୍ମାଲିଟିଜ୍ ଅଛି ତାକୁ ଫିଲ୍ଅପ୍ କରିବାର ଅଛି ଆଫ୍ଟର ଦ୍ୟାଟ୍ ଆମକୁ ଟିକେଟ୍ ମିଳିପାରିବ ତ ସେମାନଙ୍କର କ୍ୟୁରିଓସିଟି ଆଉ ସେମାନଙ୍କ ମନରେ ଯେଉଁ ବି ଡାଉଟ୍ ଅଛି ସେ କ୍ଲିୟର୍ କଟ୍ କରିବା ପାଇଁ ଆପଣ କ'ଣ ସେମାନଙ୍କୁ ସଜେଷ୍ଟ କରିବେ ଯେ କେମିତି ଟିକେଟ୍ ବୁକ୍ ଯେମିତି ଏମର୍ଜେନ୍ସି ଫ୍ୟାକ୍ଟର୍ରେ ଆମେ ଗୋଟେ ଟିକେଟ୍ ବୁକ୍ କରୁ ଆଫ୍ଟର ଦ୍ୟାଟ୍ ଆମେ ଗୋଟେ ମାନେ ପ୍ରି ପ୍ଲାନିଂ କରିକି ଯେମିତି ଗୋଟେ ବିଜନେସ୍ ପ୍ରପୋଜାଲ୍ରେ ହେଉ କି ଗୋଟେ ଭିଜିଟିଂ ପ୍ରପୋଜାଲ୍ରେ ହେଉ ଟିକେଟ୍ ବୁକ୍ କରୁ ତ କେମିତି ସର୍ଭିସ୍ ପ୍ରୋଭାଇଡ଼୍ କରାହେଉଛି ଆମ ଭୁବନେଶ୍ୱର ଏୟାରପୋର୍ଟରେ ଦେଖନ୍ତୁ ଏବେ ଯେଉଁ ଟିକେଟିଂ ହେଉଛି ବେସିକାଲି ସବୁ ସବୁକିଛି ଅନଲାଇନ୍ ହେଉଛି ସବୁ ଅନଲାଇନ୍ ହେଉଛି ଆଉ ଆପଣ ଯେତେ ଆଗରୁ ପ୍ଲାନ୍ କରିବେ ସେମିତି ଚିପ୍ ଟିକେଟ୍ ମିଳିପାରିବ ଅନେକ ଗୁଡ଼ିଏ ଏବେ ଏୟାରଲାଇନ୍ସ ଅପରେଟ୍ ମାନେ ଅନେକ ଗୁଡ଼ିଏ ଫ୍ଲାଇଟ୍ ଅପରେଟ୍ କଲାଣି ଏବେ ମୁଁ ଲାଷ୍ଟ ଇୟର୍ ଯେବେ ଜଏନ୍ କଲା ବେଳକୁ 24 ଫ୍ଲାଇଟ୍ ଥିଲା ଏବେ 44 ଫ୍ଲାଇଟ୍ ହେଲାଣି ତାମାନେ ଆପଣଙ୍କ ପାଖରେ ଅନେକ ଅଲ୍ଟରନେଟ୍ ଆଭେଲେବୁଲ୍ ଅଛି ଆଉ ଅନଲାଇନ୍ରେ ଯଦି ପ୍ଲାନ୍ କରିଯିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁଲଭ ମୂଲ୍ୟରେ ଆପଣଙ୍କୁ ଟିକେଟ୍ ପ୍ରାପ୍ତ ହେବ ଆଉ ଯଦି କିନ୍ତୁ ଏମର୍ଜେନ୍ସିରେ ଯିବେ ଦେ ଆର୍ ଆର୍ ଚାନ୍ସ ଫ୍ୟାକ୍ଟର୍ ଦ୍ୟାଟ୍ ୟୁ ମେ ଆପଣଙ୍କୁ ବେଶୀ ପଇସା ଦେବାକୁ ପଡ଼ିପାରେ କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଭୁବନେଶ୍ୱର ଯେଉଁ କନେକ୍ଟିଭିଟି ମିଳୁଛି ଇଭେନ୍ ଇନ୍ ଏମର୍ଜେନ୍ସି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କନେକ୍ଟିଭିଟି ମିଳିଯିବ ଡେଫିନେଟଲି ସେଇଟା ତ ଆପଣମାନଙ୍କର ମନରେ ଯେଉଁ କ୍ୱେଶ୍ଚିନ୍ ଥିଲା ତାର ଆନ୍ସର ଆପଣଙ୍କୁ ମିଳିସାରିଥିବ କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯେତେବେଳେ ଲାଇଫ୍ରେ ସକ୍ସେସ୍ ପାଇବାକୁ ଚାହାନ୍ତି ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ନିଜ ହେଲ୍ଥକୁ ବନେଇକି ରଖିବାର ଅଛି ନିଜ ହେଲ୍ଥ ଯେମିତି ଆପଣଙ୍କୁ ସବୁବେଳେ କୁହେ ଯେ ଯାହା ବି କରନ୍ତୁ ମୋତେ ଯେମିତି ହିଟ୍ ଫିଟ୍ ସୁପର ହିଟ୍ ରଖିବେ ସେଇଟାର ଗୁରୁଦାୟିତ୍ୱ କେବଳ ଆପଣଙ୍କର ସେଥିପାଇଁ ଆମର ନେକ୍ସଟ ସେଗମେଣ୍ଟରେ ଆମେ ଆପଣଙ୍କ ପାଇଁ ରିପ୍ରେଜେଣ୍ଟ କରିଥାଉ ଆମର ଏକ୍ସପର୍ଟଙ୍କ ତରଫରୁ ଆଜିର ହେଲ୍ଥ ଟିପ୍ସ Together, like this. Palm together in front of the chest. The raise arms off, loosen up. Pull straight your hand and straight your leg. And now slowly bend forward. And now only raise your right leg. Look to the front. Now, drop your right leg to the ground. With wide your hands up, looks is up, chest is out. Okay, now, catch your right calf of the right hand. The left calf is straight. Looks is up. Then now, interlock your finger. Put a palm on your knees. Looks is up, arise your chin. Palm together, look up, straight your arms up, at your back and stay for 5 seconds. Now is the 5, 4, 3, 2, 1. And now drop your palm to the ground. And now you go, left leg is back, come to the mountain pose like this. Now drop your knee, chest and chin to the ground. Then now raise your right leg, put your right leg on your left foot, or like this. Balance your posture, slowly straight your both hands to their shoulder level. Okay, now raise your chin and raise your hand and balance your posture, or like this.
Stay for the 10 seconds only. The 3, 2, 1. And slowly drop your leg. Now come with the cobra. Goes on like this. Come back to the chain pose. Or like this. This is hand ascent. And move your back hands to the back. And palm will stop forward. Or like this. Stay for the 5. This is a 4. 3. 2. 4. And then once more, come to the cobra. So once more, lean down on your abdomen. Then now, rise your left leg. Put your left leg on your right jaw like this. Then now, slowly, straighten your both hands to the shoulder level. And now, rise the chin and rise the hand. And balance your posture. And stay for the 3 seconds only. The 3, 2, 4. And then drop the hand and drop your shoulder and slowly straighten your both leg. Now once more, come to the cobra. Then back to the mountain legs. Now raise your right leg with mountain pose or like this. Move your chin towards your knees, looks your knees. Both hands straight, the maximum raise of leg. Then now, jump the leg and feet together. Like the right. Now the left leg is up. Move your chin towards your right knee. Stay. The 5, 4, 3, 2, 1. Then feet together. And now jump the front of this. Okay. And now interlock your finger. Your up body or like this, and slowly down your leg. Looks is up and chest is out. Stay for the 3 seconds. Now it's a 3, 2, 1. Then now slowly straighten your both leg. Now raise arms off. Looks up for still 5 seconds. Now it's a 5, 4, 3. Two, one, and now once more, slowly bend forward. Now bring your both leg. Turn your body to your right side. And palm together, spread up your chest and loops is up. Now once more, bring your both leg. And now turn to your left side. Stay for the 3, 2, 1. The once more straight forward leg. Then raise the arms off. And palm. ଫ୍ରେଣ୍ଡସ୍ ସେଗମେଣ୍ଟ ବି କାଫି ସ୍ପେସିଆଲ ଅଛି, ମର୍ଣ୍ଣିଂ ବି ବହୁତ ସ୍ପେସିଆଲ ଅଛି। ମର୍ଣ୍ଣିଂ ଭିତରେ ଆଜି ଆମେ ଅତିଥି ଭାବରେ ପାଇଛେ ଭୁବନେଶ୍ୱର ବିମାନ ବନ୍ଦର ବା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସାର୍ଙ୍କୁ। ସାର୍, ଆପଣ ତ ଆଜି ଆମ ମର୍ଣ୍ଣିଂକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଆପଣଙ୍କ ମର୍ଣ୍ଣିଂ ଭିତରେ କେତେବେଳେ ବହୁତ ସ୍ପେସିଆଲ ସ୍ପେସିଆଲ ମର୍ଣ୍ଣିଂ ଥିବ, କେତେବେଳେ ଏମର୍ଜେନ୍ସି କେସ୍ ଆସୁଥିବ, ଆପଣଙ୍କୁ ଇମିଡିଏଟ୍ ଉଠିକି ଅଫିସ୍ ଆସିବାକୁ ପଡ଼ୁଥିବ, ଯେମିତି ଏବେ ଆପଣ ଆମ ଶୋକୁ ଆସିଲେ ଆପଣ କହିଲେ ଯେ ମୋବାଇଲଟା ସ୍ୱିଚ୍ ଅଫ୍ କରିହେବନି, ମାନେ ଆପଣ ସର୍ଭିସ୍ ତ ମାନେ ଯେମିତି କୁହାଯାଏ 24 hours ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ୁଥିବ, ଯେମିତି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେକ୍ଟରରେ ହେଉ କି ଯେତେବେଳେ ଗୋଟେ ଫ୍ଲାଇଟ୍ କ୍ରାସ୍ ହେଇଯାଏ ସେତେବେଳେ ବି ଆପଣଙ୍କୁ ବହୁତ ଟେନସନ୍ ମ୍ୟାନେଜ୍ କରିବା ପାଇଁ ପଡ଼ୁଥିବ। ସର୍ଭିସ୍ ୱିଥ୍ ମାନେ ସବୁକିଛି ମ୍ୟାନେଜ୍ କରିବା ଟାଇମ୍ରେ କେବେ ଟେନସନ୍ ହେଇନି, କେମିତି ମ୍ୟାନେଜ୍ କରନ୍ତି ସବୁ? ଦେଖନ୍ତୁ, ଆମର ଯେଉଁ ଟ୍ରେନିଂ ହେଇଥିଲା, ମୋର ଟ୍ରେନିଂ ହେଇଥିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଆମକୁ ଏମିତି ଟ୍ରେନିଂ ଦିଆଯାଏ, ଆମର ମୁଁ ଗୋଟେ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ପାସ୍ ମାର୍କ ହେଉଛି 80% ପାସ୍ ମାର୍କ, ଆଉ ଫେଲ୍ ପରସେଣ୍ଟେଜ୍ ବହୁତ ବେଶୀ ହୋଇଯାଏ। ତ ଏତେ ବେଶୀ ଟ୍ରେନିଂ ଦିଆଯାଏ, ଆଉ ସବୁ ପ୍ରକାର ଏମର୍ଜେନ୍ସି ସିଚୁଏସନ୍କୁ କେମିତି ଫେସ୍ କରାଯିବ, ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରାଯିବ, ଷ୍ଟ୍ରେସ୍ରେ କେମିତି କାମ କରିବାକୁ ହେବ, ଏତେ ବେଶୀ ଟ୍ରେନିଂ ହୋଇଥାଏ ଯେ ଯେତେବେଳେ ଆମେ ଫିଲ୍ଡକୁ ଆସୁ ଥିଙ୍ଗସ୍ ବିକମ୍ ଇଜିଅର୍, ବିକଜ୍ ଡେଲି ତ ଆପଣଙ୍କୁ ଏମର୍ଜେନ୍ସି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବନି, କିନ୍ତୁ ୱାନ୍ ଥିଙ୍ଗ୍ ଫର୍ ସିଓର୍ କି ଆମେମାନେ ମାନେ ସବୁବେଳେ ଆଲର୍ଟ ରହିବାକୁ ପଡ଼େ, କାହିଁକି ନା ଆମେ ଏମିତି ଗୋଟେ ଫିଲ୍ଡରେ ଅଛୁ ଯାହା ଯେଉଁଠିକି ସ୍ପ୍ଲିଟ୍ ସେକେଣ୍ଡ ଡିସିସନ୍ ମେକିଂ ଇଜ୍ ଆନ୍ ଏସେନ୍ସିଆଲ୍ ରିକ୍ୱାର୍ମେଣ୍ଟ। ଆପଣଙ୍କୁ ଜଲ୍ଦି ଡିସିସନ୍ ନେବାକୁ ପଡ଼ିବ, ସେ ଡିସିସନ୍ କରେକ୍ଟ ହେବା କଥା, କିନ୍ତୁ ସବୁ ଜିନିଷ ପାଇଁ ଆମର କଣ୍ଟିଜେନ୍ସି ପ୍ଲାନ୍ ବି ରେଡ଼ି ଅଛି।
ତ ଆମର ଯେଉଁ ଗୋଟେ ଯେଉଁ ସିଷ୍ଟମ ଏଭିଏସନ୍ ସିଷ୍ଟମଟା ଗୋଟେ ୱେଲ୍ ଏଷ୍ଟାବ୍ଲିଶ୍ଡ ପ୍ରୋସିଜିଓର ଅଛି, ସବୁ ଜିନିଷ ପାଇଁ ଏସ୍ଓପି ଅଛି। ବଟ୍ ନିଶ୍ଚିତ ଭାବରେ କି ନିର୍ଦ୍ଦେଶକ ଭାବରେ ସବୁବେଳେ ଆଲର୍ଟ ରହିବା, ସବୁବେଳେ ନିଜକୁ ଫିଟ୍ ରଖିକି ଆଇଜ୍ ଆଣ୍ଡ ଇୟର୍ସ ଓପନ୍ ରଖିକି ରହିବାକୁ ପଡ଼େ। ସାର୍ ତ କହିଲେ ସାର୍ଙ୍କୁ ତ ଆପଣଙ୍କ ଲାଇଫ୍ର ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଆପଣଙ୍କୁ ବ୍ରେକ୍ ତ କେବେ ମିଳୁନଥିବ, କିନ୍ତୁ ସେ ବ୍ରେକ୍କୁ ଆମେ ଆମ ଭିୟର୍ସମାନଙ୍କ ସାର୍ଙ୍କୁ ଆମେ ଟିକେ ରେଷ୍ଟ ଦେବା, ଯେହେତୁ ମର୍ଣ୍ଣିଂ ଅଛି। ମର୍ଣ୍ଣିଂକୁ ଆମେ ସମସ୍ତେ ବସିକି ଏନ୍ଜୟ କରୁଛୁ ଆପଣଙ୍କର ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶାରେ। କିନ୍ତୁ ଟାଇମ୍ ଏବେ ଗୋଟେ ଛୋଟ ବିରତିର, କେହି ବିଲକୁଲ ବି ରିମୋଟ୍କୁ ଟଚ୍ କରନ୍ତୁନି, ଆମେ ଏମିତି ଗଲୁ ଏମିତି ଆସିଲୁ। ଟେକ୍ ଏ ବ୍ରେକ୍, ଦେଖିବାକୁ ଯାଏ ଭୁଲିବେନି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଡିଡି ଓଡ଼ିଆରେ। ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଟୁ ୟର ଫେଭରେଟ୍ ଶୋ ଆଣ୍ଡ ଓଡ଼ିଶାର ମୋଷ୍ଟ ପପୁଲାର ଟକ୍ ଶୋ, ଯେଉଁ ମର୍ଣ୍ଣିଂରେ ଆମେ ସବୁଦିନ ଆପଣଙ୍କୁ ଖୁବ୍ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୋ ଥାଏ ଡିଡି ଓଡ଼ିଆର କମ୍ପ୍ଲିଟ୍ ଫ୍ୟାମିଲି ସହିତ ହ୍ୟାଲୋ ଓଡ଼ିଶା। ହଁ ଫ୍ରେଣ୍ଡସ୍, ଯଦିଓ ଆମେ ସମସ୍ତେ ପଢ଼ିବାକୁ ଚାହେଁ, ସମସ୍ତେ ନୂଆ ସ୍ୱପ୍ନ ଦେଖିବାକୁ ଚାହେଁ, ସେ ସ୍ୱପ୍ନ ଦୁନିଆକୁ ସାକାର କରିଥିବା ସେମିତି କିଛି ସକ୍ସେସଫୁଲ୍ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱଙ୍କର କଥା, ତାଙ୍କ ଚରିତ୍ର, ତାଙ୍କ ଚରିତ୍ରର ଚିତ୍ରଣର କାହାଣୀ ନେଇ ଆମେ ସବୁବେଳେ ଆପଣଙ୍କ ଆଗରେ ରିପ୍ରେଜେଣ୍ଟ କରୁ ଆମ ସକାଳର ଅତିଥି। ଆଜି ସକାଳର ଅତିଥି ଭାବରେ ଆମ ପାଖରେ ଅଛନ୍ତି ସୁରେଶ ଚନ୍ଦ୍ର ହୋତା ସାର। ସାର୍, ଆମେ ଯେମିତି ଜାଣିଛୁ ଆଜି ଗୋଟେ ସ୍ପେଶିଆଲ ଡେ, ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆସିଲେ ଆମେ ଜାଣିଛୁ ସମ୍ବଲପୁରରେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତି, ଆଉ ମୁଁ ମୋର ଯେତେ ବି ଶୋ ଷ୍ଟାର୍ଟ କରେ ସମସ୍ତଙ୍କୁ କୁହେ ହାଏ ହ୍ୟାଲୋ ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ। ସାର୍ କେତେବେଳେ ସମ୍ବଲପୁରୀ କହିବାକୁ ଭଲ ପାଆନ୍ତି? ହଁ ବିଲକୁଲ, ମୁଁ ସମ୍ବଲପୁରୀ ସମ୍ବଲପୁରୀ। କିନ୍ତୁ ସେ ସମ୍ବଲପୁରରେ ଆମେ ଯେମିତି ଜାଣିଛୁ ଶୀତଳ ଷଷ୍ଠୀ ଗୋଟେ ପାରମ୍ପରିକ ରୀତିରିଜର ଗୋଟେ ଶିବ ପାର୍ବତୀଙ୍କର ବିବାହ ହୁଏ, ସାର୍ କେମିତି ଏନ୍ଜୟ କରୁଥିଲେ ପିଲାବେଳେ, ଆଉ ବର୍ତ୍ତମାନ ସେ ଟାଇମ୍ ମିଳୁଛି ନା ନାହିଁ ଏନ୍ଜୟ କରିବା ପାଇଁ? 25 ପଇସା ମିଳୁଥିଲା ଆମକୁ କିଣି ଖାଇବା ପାଇଁ, ଆମେ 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 କହୁ ଘିନିକିଆ, ଆମର ଅଜା ଆଈ ଦେଉଥିଲେ 25 ପଇସା, ଆଉ ସେଇ 25 ପଇସା ନେଇକି ଆମେ ମାର୍କେଟକୁ ଯାଉଥିଲୁ ନୂଆ ପିନ୍ଧିକିରି, ଆଉ ସେଇଠି ପ୍ରସେସନ୍ ହୁଏ ଶିବ ପାର୍ବତୀଙ୍କର, ଆଉ ସେ ଯେଉଁ ଦୁଲଦୁଲି ବଜା ନାଚ, ସମ୍ବଲପୁରୀ ନାଚ, ଏଇ ଭିତରେ କେମିତି ଯେ ସ୍କୁଲରୁ ଗ୍ରାଜୁଏଟ୍ କରି ମାନେ କଲେଜକୁ ଆସିକି ତାପରେ ସମ୍ବଲପୁର ଛାଡ଼ିଗଲା, ଆଇ ମିସ୍ ଇଟ୍। କିନ୍ତୁ କ'ଣ କରିବ, ବାହାରକୁ ତ ଆସିବାକୁ ପଡ଼ିବ। ବଟ୍ ଶୀତଳ ଷଷ୍ଠୀଟା ହେଉଛି ସବୁ ସମ୍ବଲପୁରର ଲୋକଙ୍କ ପାଇଁ, ସମ୍ବଲପୁରିଆଙ୍କ ପାଇଁ ବହୁତ ହି ଗୋଟିଏ ସ୍ପେଶାଲ ଉତ୍ସବ, ଆଉ ଏଇ ଉତ୍ସବରେ ଆମର ସବୁ ମାନେ ଯେଉଁ ରିଲେଟିଭ୍ ମାନେ ଏକତ୍ରିତ ହୋଇକି ସେଲିବ୍ରେଟ୍ କରାଯାଏ। ତାପରେ ପଡ଼ାପଡ଼ାରେ ଯେଉଁ ବାହାରକୁ ବାହାରି ପ୍ରସେସନ୍ ଦେଖିବାର, ତାପରେ ସେଇ ଗରମ ବି ହେଉଥିବ, କେତେବେଳେ ବର୍ଷା ବି ହୋଇଯାଏ କେଉଁ କେଉଁ ସିଜନ୍ରେ, ସେଇ ଭିତରେ ଗୋଟେ ଯେଉଁ ଏନ୍ଜୟ କରିବାର, ଦିସ୍ ଇଜ୍ ଅ ଡିଫରେଣ୍ଟ ଫିଲିଙ୍ଗ, ଇଟ୍ କ୍ୟାନ୍ ଓନ୍ଲି ବି ଏକ୍ସପିରିଏନ୍ସଡ୍, ଇଟ୍ କ୍ୟାନ୍ ଓନ୍ଲି ବି ସେଡ୍ ଓନ୍ଲି ଆଫ୍ଟର୍ ଏକ୍ସପିରିଏନ୍ସିଂ। ବହୁତ ବଢ଼ିଆ କଥା ସାର୍ କହିଲେ, କିନ୍ତୁ ମୁଁ ତ କହିବି ଲାଇଫ୍ରେ ମଣିଷ ଯେତେ ବି ସଫଳତା ପାଉ, ସଫଳତାର ଶୀର୍ଷକରେ ପହଞ୍ଚି ଯାଉ, କିନ୍ତୁ ଅତୀତ ଅଭୁଲା ଦିନର ସ୍ମୃତିକୁ କେବେ ବି ଚାହିଁକି ଭୁଲି ପାରିବନି, ପାସରି ପାରିବନି। କିନ୍ତୁ ସେମିତି ଆମେ ପାସରି ପାରିବାନି ଆମ ମର୍ଣ୍ଣିଂର ବ୍ରେକ୍ଫାଷ୍ଟ ଟିପ୍ସ, ଏଥିପାଇଁ ଆମ ଗୃହିଣୀମାନଙ୍କ ପାଇଁ ହ୍ୟାଲୋ ଓଡ଼ିଶା ସୋ ରିପ୍ରେଜେଣ୍ଟ କରିଛି ଆଜିର ବ୍ରେକ୍ଫାଷ୍ଟ ଟିପ୍ସ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କହିବି ଯେ ରାଇସ୍ ଯେଉଁଟା ଆମର ବଳିଯାଉଛି ରାତିରେ, ବା ଏକ୍ସଟ୍ରା ରାଇସ୍ ଯେଉଁଟା ଆପଣଙ୍କ ଘରେ ବଳିଯାଉଛି, ତାକୁ ଆମେ ପଖାଳ ଭାତ କରି ରଖୁଛେ ନେକ୍ସଟ ଡେ ପାଇଁ। ରାତିରେ ଟିକିଏ ଲୁଣ କିମ୍ବା ଦହି ଟିକିଏ ଦେଇକରି ସେ ଭାତ ରଖିଦେଇଥିବେ, ସକାଳୁ ତାକୁ ପାଣି ଛାଣିଦେବେ ପୁରା, ଆଉ ତା'ର ଗୋଟେ ଉପମା ପ୍ରିପାରେସନ୍ କରିବେ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଉପମା ମାନେ କ'ଣ, ଇଟ୍ସ ନଥିଙ୍ଗ ବଟ୍ ଇଟ୍ସ ଏ ଟେମ୍ପର୍ଡ ରାଇସ୍। ଆପଣ ତେଲ ପକାଇବେ, ତେଲ ସାଙ୍ଗରେ ଟିକିଏ ପଞ୍ଚଫୁଟଣ ଦେବେ, ଆଉ ପଞ୍ଚଫୁଟଣ ବିରି ପକାଇବାକୁ ଭୁଲିବେ ନାହିଁ, ଆଉ କରିପତା ସାଙ୍ଗରେ ଟିକିଏ ଗ୍ରୀନ୍ ଚିଲି କିମ୍ବା ରେଡ଼୍ ଚିଲି ପକାଇବେ, ଟିକିଏ ଅଳ୍ପ ସ୍ଲାଇଟଲି ମାନେ ଆପଣ ହଳଦୀ ପାଉଡ଼ର ଆଉ ଟିକିଏ ଧନିଆ ପତ୍ର ଦେଇକରି ସେଇ ଭାତକୁ ଭଲସେ ଭାଜିଦେ ତା ସାଙ୍ଗରେ, ଆଉ ଲାଷ୍ଟକୁ ଟିକିଏ କରି ପାଉଡ଼ର କିମ୍ବା ଜିରା ପାଉଡ଼ର, ଆଉ ତା ସାଙ୍ଗରେ ଯଦି ଆପଣ ସ୍ପ୍ରିଙ୍ଗ ଅନିଅନ୍ ମିଳୁଛି, ପିଆଜ ସଂଖ୍ୟାଟାକି ଆପଣ ୟୁଜ୍ କରିପାରିବେ, ଦ୍ୟାଟ୍ ୱିଲ୍ ଗିଭ୍ ଏ ବେଟର୍ ଟେଷ୍ଟ। ଆଉ ସେଇଟାକି ଆପଣ ଉପମା ହିସାବରେ ଆଜ୍ ଏନ୍ ବ୍ରେକ୍ଫାଷ୍ଟ ସମଥିଂ ନ୍ୟୁ, ଯେଉଁଟାକି ଆପଣ ସ୍ୱସ୍ଥ ସୁନ୍ଦର ମଜବୁତ ରହିବ, ଯେଉଁଟା ଆପଣ ରେଡ଼ିଲି ଆଭେଲେବୁଲ୍ ଇନ୍ ଦ ମାର୍କେଟ, ଯେଉଁଟାକି ଆପଣ ତା'ର କଣ୍ଡିମେଣ୍ଟସ୍ ଯେଉଁଟା ହେଲା, ଯେଉଁ ସୋରିଷ ଜିରା ଏସବୁ ରେଡ଼ିଲି ଆଭେଲେବୁଲ୍ ଥାଏ ଘରେ, ସମଥିଂ ନ୍ୟୁ, ଗୋଟେ ଜିନିଷ ନୂଆ ଆପଣ ନିଜ ମନ ଖୁସିରେ ବନେଇ ପାରିବେ, ସେଇଟା ହେଉଛି ଆପଣଙ୍କର ରାଇସ୍ ଉପମା। ଆଉ ସେ ରାଇସ୍ ଉପମା ଜାଗାରେ ଆପଣ ଚୁଡ଼ା ବି ନେଇପାରିବେ, ଯେଉଁଟାକି ଆପଣ ପୁହା କହୁ ହୋଟେଲ ୱାର୍ଡ଼ରେ ପୁହା, ଯେଉଁଟାକି ଆପଣ ଚୁଡ଼ାଟାକୁ ବି ସେମିତି ବତୁରେଇକରି ସବୁଦିନେ ସେ ଚୁଡ଼ା ଚକଟା ଖାଇବାରେ ଟିକିଏ ମନୋଟନସ୍ ଆସିଯାଏ, ଟିକିଏ ଆମକୁ ବୋର୍ ଲାଗେ, ଯେଉଁଟାକି ସେ ଚୁଡ଼ା ଜାଗାରେ ଆପଣ ରାଇସ୍ ଜାଗାରେ ଚୁଡ଼ାଟା ଆପଣ ୟୁଜ୍ କରିପାରିବେ, ଦ୍ୟାଟ୍ ଇଜ୍ ଅଲସୋ କଲ୍ଡ ପୋହା। ଆଉ ତା ସାଙ୍ଗରେ ଆପଣ ନଟ୍ସ ବି ଦେଇପାରିବେ ଆପଣଙ୍କ ସ୍ୱାଦ ଅନୁସାରେ, ଯେକୌଣସି ବାଦାମ ହଉ କିମ୍ବା ଆଲମଣ୍ଡ ହଉ, ଇଫ୍ ୟୁ ଗୋ ଲିଟିଲ୍ ବିଟ୍ ରିଚ୍ ବ୍ରେକ୍ଫାଷ୍ଟ, ଡେଫିନେଟ୍ଲି ୟୁ ସୁଡ୍ ଆଡ୍ ସମ୍ ନଟ୍ସ ଟୁ ୟୋର୍ ବ୍ରେକ୍ଫାଷ୍ଟ। ଯଦି ଭାତ ଜାଗାରେ ଆପଣ ଓଟ୍ସ ବି ନେଇପାରିବେ, ଆପଣ ଏଇଟା ଓଟ୍ସ ଉପମା ବି ବନେଇ ଦେଇପାରିବେ।
ବ୍ରେକ୍ଫାଷ୍ଟ ଟିପ୍ସରେ ଆମ ଏକ୍ସପର୍ଟ ଆପଣଙ୍କୁ ଢେର ସାରା ଟିପ୍ସ ଦେଇଛନ୍ତି। ମୁଁ ବି ଭାବୁଛି ଯେ ଆପଣ ନିଜର ଦୈନନ୍ଦିନ ଜୀବନରେ ସେ ଟିପ୍ସକୁ ୟୁଜ୍ କରିବେ ଆଉ ଆପଣଙ୍କୁ ବହୁତ ହେଲ୍ପ କରିବ ଆମର ଟିପ୍ସ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଆହୁରି ହେଲ୍ପ କରିବ ଆମର ଆଜି ଯିଏ ସକାଳର ଅତିଥି ଅଛନ୍ତି, ସୁରେଶ ଚନ୍ଦ୍ର ହୋତା ସାର୍ଙ୍କର କଥା। ସାର୍ ହେଉଛନ୍ତି ନିର୍ଦ୍ଦେଶକ ଭୁବନେଶ୍ୱର ବିମାନ ବନ୍ଦର। ସାର୍, ମୁଁ କହିବି ଏଇ ଯେଉଁ ଏମର୍ଜେନ୍ସି କେସ୍ ହ୍ୟାଣ୍ଡେଲ୍ କରିବା ଟାଇମ୍ରେ ଆପଣଙ୍କ ଲାଇଫ୍ର ଗୋଟେ ସବୁଠୁ ମେମୋରେବଲ୍ ଟାଇମ୍ ଥିବ, ଯେମିତି ଆପଣ ଆଜି ପର୍ଯ୍ୟନ୍ତ ନିଜର ସକ୍ସେସଫୁଲ୍ ଜର୍ଣ୍ଣି ଭିତରେ ସେ ଟାଇମ୍କୁ କେବେ ଇଗ୍ନୋର୍ କରିପାରିବେ। କେଉଁଟା ଥିଲା ସେ ମେମୋରେବଲ୍ ଟାଇମ୍? ଗୋଟେ ପ୍ରଫେସନାଲ୍ କହୁଛନ୍ତି, ପ୍ରଫେସନାଲ୍ ୟେସ୍, ଗୋଟେ ବହୁତ ମେମୋରେବଲ୍ ଥିଲା। ଗୋଟେ ଏରୋପ୍ଲେନ୍, ସେତେବେଳେ ମୁଁ ଅହମ୍ମଦାବାଦରେ, ଆଇ ୱାଜ୍ ୱାର୍କିଂ ଇନ୍ ଅହମ୍ମଦାବାଦ, ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ଆଉ ଗୋଟେ ଏରୋପ୍ଲେନ୍ KLM ଏୟାରଲାଇନ୍ସର, ଡଚ୍ ଏୟାରଲାଇନ୍ସ KLMର, ସେ ବମ୍ବେରୁ, ହି ୱାଜ୍ ଫ୍ରମ୍ ଆମଷ୍ଟରଡ଼ାମ୍ ଟୁ ବମ୍ବେ, ତା'ର ବମ୍ବେରେ ଦେୱାର ହୋଲ୍ଡିଂ, ବମ୍ବେରେ କାରଣ ବହୁତ ବର୍ଷା ହେଉଥିଲା, ସୋ ଦେ ୱାର୍ ନଟ୍ ଏବୁଲ୍ ଟୁ ଲ୍ୟାଣ୍ଡ ଏଟ୍ ବମ୍ବେ, ସୋ ଇଟ୍ ଡାଇଭର୍ଟେଡ୍ ଟୁ ଅହମ୍ମଦାବାଦ। ଆଉ ଯେତେବେଳେ ଆମ କଣ୍ଟାକ୍ଟରେ ଆସିଲା, ସିଏ କହିଲା କି କିପ୍ ୟୋର୍ ରନ୍ୱେ ଓପନ୍ ଆଣ୍ଡ ଆଇ ହାଭ୍ ମିନିମମ୍ ଫ୍ୟୁଲ୍, ବହୁତ କମ୍ ତେଲ ଅଛି, କି ଇଭେନ୍ ମୁଁ ରନ୍ୱେରେ ଲ୍ୟାଣ୍ଡ କଲା ପରେ ଆଉ ମୁଭ୍ ବି କରି ନପାରେ। ତାପରେ ମାନେ ଦ୍ୟାଟ୍ ୱାଜ୍ ସଚ୍ ଏ, ଇଟ୍ ୱାଜ୍ ଏ ବୋଇଂ 747, 450, ନର୍ମାଲି 450 ପାସେଞ୍ଜର୍ସ ହୁଅନ୍ତି। ଆପଣ ଇମାଜିନ୍ କରିପାରିବେ ଏତେ ବଡ଼ ଏରୋପ୍ଲେନ୍, ଆଣ୍ଡ ଇଟ୍ ହାଜ୍ ମିନିମମ୍ ଫ୍ୟୁଲ୍ ଅନ୍ ବୋର୍ଡ। ଆଉ ସେ କହିଲା କି ଆଇ କ୍ୟାନଟ୍ ଗୋ ଲିଭ୍ ଦ୍ୟାଟ୍ ଏୟାରପୋର୍ଟ, ୱାନ୍ସ ଆମର ଗୋଟେ ପ୍ରୋସିଜର୍ କହନ୍ତି ଗୋ ଏରାଉଣ୍ଡ, ଯଦି ଥରେ ଲ୍ୟାଣ୍ଡ କରିନପାରିବ ତାହେଲେ ଇଟ୍ ହାଜ୍ ଟୁ ପୁଲ୍ ଅପ୍ ଆଣ୍ଡ ଗୋ ଏରାଉଣ୍ଡ। ସେ କହିଲେ ଆଇ କ୍ୟାନଟ୍ ଡୁ ଦ୍ୟାଟ୍, ଆଇ ହାଭ୍ ଟୁ ଲ୍ୟାଣ୍ଡ ଆଟ୍ ଏନି କଷ୍ଟ, ଆଣ୍ଡ ୱେନ୍ ଆଇ କମ୍ ଦେର୍ ହାଜ୍ ଟୁ ବି ଆଇ ହାଭ୍ ଟୁ ବି ଗିଭେନ୍ କ୍ଲିୟରେନ୍ସ ଇନ୍ଷ୍ଟାଣ୍ଟେନିୟସ୍ଲି। ଆଉ ଇଟ୍ ୱାଜ୍ ଏନ୍ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ, ଆଉ ମୋ ପାଖରେ ଯେଉଁ କଣ୍ଟ୍ରୋଲର ଥିଲେ, ଆଇ ୱାଜ୍ ଏ ସିନିୟର ମୋଷ୍ଟ କଣ୍ଟ୍ରୋଲର ଇନ୍ ଦ୍ୟାଟ୍ ନାଇଟ୍ ଡ୍ୟୁଟି। ଇଟ୍ ୱାଜ୍ ଆଇ ଥିଙ୍କ୍ ଆବାଉଟ୍ 11:30 ଇନ୍ ଦ ନାଇଟ୍। ଆଉ ସୋ ମାଇ କଣ୍ଟ୍ରୋଲର, ହୁ ୱାଜ୍ ଇନ୍ କଣ୍ଟ୍ରୋଲ ଟାୱାର, ହି ଡିଡ୍ ନଟ୍ ହାଭ୍ ମଚ୍ ଏକ୍ସପିରିଏନ୍ସ। ଦେନ୍ ଆଇ ଟେଲ୍ ୟୁ ୱାନ୍ ଥିଙ୍ଗ୍, ଦେନ୍ ଆଇ ୱେଣ୍ଟ ଦେୟାର, ମୁଁ ନିଜେ ଟେକ୍ ଓଭର୍ କଲି, ଟେକ୍ ଓଭର୍ କରିକି ୱି ମେଡ୍ ଆରେଞ୍ଜମେଣ୍ଟ ଆଣ୍ଡ ଦି ଏରୋପ୍ଲେନ୍ ଲ୍ୟାଣ୍ଡେଡ୍ ଅନ୍ ଦି ରନ୍ୱେ ଅଫ୍ ଅହମ୍ମଦାବାଦ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଲ୍ୟାଣ୍ଡ କରିଲି ଗଲା ପରେ ସେ କହିଲା ଆଇ ଏମ୍ ଫ୍ଲେମ୍ ଆଉଟ୍। ଫ୍ଲେମ୍ ଆଉଟ୍ ମାନେ ମାନେ ତା'ର ଆଉ ତେଲ ନାହିଁ, ଖତମ ହେଇଗଲା। ୟୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ, ଯଦି ସେଇ ମୁମେଣ୍ଟରେ ଯଦି ଲ୍ୟାଣ୍ଡ ନ କରିପାରିଥାନ୍ତା, ହ୍ୱାଟ୍ ୱୁଡ୍ ହାଭ୍ ହ୍ୟାପେଣ୍ଡ, ୟୁ ୱୁଡ୍ ହାଭ୍ ଲ୍ୟାଣ୍ଡେଡ୍ ସମ୍ୱେୟାର ଆଉଟସାଇଡ୍ ଏୟାରପୋର୍ଟ। ସୋ ଦ୍ୟାଟ୍ ୱାଜ୍ ସଚ୍ ଏ ବିଗ୍ ଥ୍ରୀଲିଂ, ଆଣ୍ଡ ଦେନ୍ ଇନଫ୍ୟାକ୍ଟ ଅଲ୍ ଦି ଥିଙ୍ଗସ୍ ୱେଣ୍ଟ ଅନ୍, ଯେଉଁ ପ୍ରିସିଜନ୍ରେ ହେଲା, ଆଉ ଏରୋପ୍ଲେନ୍ ଲ୍ୟାଣ୍ଡେଡ୍, ସୋ ମେନି ପାସେଞ୍ଜର୍ସ ୱେର୍ ସେଫ୍। ଦ୍ୟାଟ୍ ୱାଜ୍ ସଚ୍ ଏ ବିଗ୍ ଏକ୍ସପିରିଏନ୍ସ ଫର୍ ଅସ୍। ଏବେ ପର୍ଯ୍ୟନ୍ତ ବି ଆଇ କ୍ୟାନ୍ ଭିଜୁଆଲ୍, ଆଇ ଷ୍ଟିଲ୍ କ୍ୟାନ୍ ସି ଦ୍ୟାଟ୍ ଏରୋପ୍ଲେନ୍ ଇନ୍ ମାଇ ମେମୋରି। ସତରେ ସେଇ ନିଷ୍ପତ୍ତି ହିଁ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛି, କ୍ରେଡିଟ୍ ଗୋଜ୍ ଟୁ ଏଗେନ୍ ୟୁ। ବହୁତ ବଢ଼ିଆ, ଏମିତି ସବୁବେଳେ ସମସ୍ତଙ୍କର ଜୀବନ ଯେତେବେଳେ ଯାହାଙ୍କ ହାତରେ ପଳେଇ ଆସେ, ମୁଁ ତ କହିବି ତାଙ୍କ ପାଇଁ ସେ ହର୍ତ୍ତା କର୍ତ୍ତା ଦୈବୀ ବିଧାତା ଥାଆନ୍ତି। ଆପଣ ଯେଉଁ ବି ଡିସିସନ୍ ନେଲେ, ସେମିତି ଡିସିସନ୍ ସବୁବେଳେ ମେକିଂର କାପାସିଟି ଆପଣଙ୍କ ପାଖରେ ଥାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେତେବେଳେ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଏ ସେତେବେଳେ ମ୍ୟୁଜିକ୍ ତ ନିହାତି ଦରକାର ଆପଣମାନଙ୍କୁ, ସଙ୍ଗୀତର ଜୟଯାତ୍ରାରେ ଯେତେବେଳେ ଆପଣମାନେ ସାମିଲ ହୁଅନ୍ତି ସେତେବେଳେ ସଙ୍ଗୀତ ଆପଣଙ୍କୁ ଢେର ସାରା କଥା କୁହେ, ଢେର ସାରା ଗୀତ ବି ଶୁଣାଏ। କିନ୍ତୁ ଏବେ ଆମର ସ୍ପେଶିଆଲ୍ ସେଗମେଣ୍ଟ ହ୍ୟାଲୋ ଓଡ଼ିଶା ଶୋରେ, ହଁ।
ଓଡ଼ିଶାରେ ଏମିତି କିଛି ଡ୍ରିମ୍ ଥିବ ଯେଉଁଟା ଆମ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆହୁରି ଆଚିଭ୍ କରିବାର ଥିବ, ସେ ସ୍ୱପ୍ନ ଅଲରେଡ଼ି ଆପଣଙ୍କ ମାଇଣ୍ଡରେ ସେଟ୍ ହୋଇସାରିଥିବ, ଯେଉଁଠି ସରକାରୀ ସହଯୋଗ ଥିବ, ବେସରକାରୀ ପ୍ରୋତ୍ସାହନ ଥିବ, କ'ଣ କହିବେ ଆଉ କ'ଣ ଆଗେଇ ନେବାର ଅଛି ଆପଣଙ୍କୁ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଗାମୀ ଦିନ? ଆମର ଇଚ୍ଛା ଅଛି କି ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ଇଷ୍ଟର୍ଣ୍ଣ ସେକ୍ଟର ଗୋଟେ ହବ୍ ହେବା କଥା, ହବ୍ ମାନେ ଏଇଠୁ ସବୁ ଏଇ ଯେଉଁ ଇଷ୍ଟ ରିଜିଅନ୍ରୁ ସବୁଗୁଡ଼ାକ ଏରୋପ୍ଲେନ୍ ଏଇଠି ଆସନ୍ତେ, ଏବଂ 20 ଏରୋପ୍ଲେନ୍ ଶୁଡ୍ କମ୍ ଇନ୍ ଦ ନାଇଟ୍, 20 ଏରୋପ୍ଲେନ୍ ଶୁଡ୍ ଡିପାର୍ଟ ଇନ୍ ଦ ମର୍ଣ୍ଣିଂ, ତ ପୁରା ସାରା ଭାରତକୁ ଯାଆନ୍ତେ। ସୋ ସେଇଟା ଗୋଟେ ଇଟ୍ ଶୁଡ୍ ବି ଏ ହବ୍, ସେଇଥିପାଇଁ ଚେଷ୍ଟା ବି ଚାଲିଛି ଆମର, ଏବେ ଅନେକ କିଛି ଡେଭଲପମେଣ୍ଟ ବି ଚାଲିଛି, ଆଉ ୱାନ୍ସ ଇଟ୍ ବିକମ୍ସ ଏନ୍ ହବ୍ ଏଇଟା ଆମର ଷ୍ଟେଟ୍ର ବିଜନେସ୍କୁ ବି ପ୍ରୋତ୍ସାହନ ଦେବ, ଅନେକ ଗୁଡ଼ିଏ ଚାକିରି ବି ମିଳିବ, ତାପରେ ଏୟାରପୋର୍ଟ ୱିଲ୍ ବିକମ୍ ଏ ମିନି ସିଟି ଇନ୍ ଦ ନାଇଟ୍। କିନ୍ତୁ ଏଇଟା ତ ଥିଲା ସାର୍ଙ୍କର ଡ୍ରିମ୍ ଆମ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନେଇ, କିନ୍ତୁ ସାର୍ଙ୍କର ଯଦି ପାରିବାରିକ ଜୀବନ ଶୈଳୀ କଥା ଆମେ ଜାଣିବା, ସାର୍ 1989 ବିବାହ ବନ୍ଧନରେ ବାନ୍ଧି ହେଲେ, ଆଫ୍ଟର ଦ୍ୟାଟ୍ ସାର୍ ସେବେଠୁ ଟାଇମ୍ କେମିତି ଦିଅନ୍ତି ଫ୍ୟାମିଲିକୁ, ଯେହେତୁ ଏତେ ଏମର୍ଜେନ୍ସି କେସ୍ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ, ଫୋନ୍ ଉଠାଇବା ପାଇଁ ଟାଇମ୍ ନଥାଏ, ବିକଜ୍ ଆପଣଙ୍କୁ 24 hours ସର୍ଭିସ୍ ପ୍ରୋଭାଇଡ୍ କରିବା ପାଇଁ ପଡ଼େ, ଆପଣଙ୍କ ଜବ୍ ସେକ୍ଟର୍ରେ ଆପଣଙ୍କୁ ଆଲର୍ଟ ରହିବା ପାଇଁ ପଡ଼େ, କେମିତି ମ୍ୟାନେଜ୍ କରନ୍ତି, କେମିତି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତି? ଗୋଟେ କାମ କରିକରି ଫ୍ୟାମିଲି ସାଙ୍ଗରେ ରହିବି ହୁଏ, ଏଇଟା ଏମିତି ନୁହେଁ କି ଆପଣ କାମ କରିଲେ ବି ଆପଣ ଆଉଟ୍ ଅଫ୍ ଫ୍ୟାମିଲି ହୋଇଯିବେ, ସାଙ୍ଗରେ ରହିକି ବି ଫର୍ଚୁନେଟଲି କ'ଣ ହୁଏ କି ଆମକୁ ମୋତେ ଅଫିସ୍ ପାଖରେ ହିଁ କ୍ୱାର୍ଟର୍ ମିଳେ, ତ ବେଶୀ ଟ୍ରାଭେଲ୍ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େନି, ତ ଫ୍ୟାମିଲି ସାଙ୍ଗରେ ରହିଛି ପୁରା ସବୁବେଳେ ରହିଛୁ, ତ
ସନ୍ଧ୍ୟାରେ ଫେରି ଆସେ, ସନ୍ଧ୍ୟାରେ ଫେରି ଆସେ, ପରେ ଫ୍ୟାମିଲି ସାଙ୍ଗରେ ରହିବେ। ଦେନ୍ ଯଦି ବି ଅଫିସିଆଲ କାମ କରିବାକୁ ପଡ଼ିବ ୱିଥ୍ ମାଇ ଚିଲଡ୍ରେନ୍, ତାଙ୍କ ସାଙ୍ଗରେ ବସିକି ବି ଅଫିସ କାମ କରିବେ। ସୋ ଆଇ ହାଭ୍ ଏନ୍ଜୟଡ଼୍ ଦି ବାଲାନ୍ସ ବିଟୱିନ୍ ଦି ଫ୍ୟାମିଲି ଆଣ୍ଡ ଦି ପ୍ରଫେସନାଲ ଲାଇଫ୍, ଆଣ୍ଡ ଆଇ ଥିଙ୍କ ଫେୟାର୍ଲି ହେଇପାରିଛି। ଗଡ୍ ହାଜ୍ ବିନ୍ ଭେରି କାଇଣ୍ଡ ଟୁ ମି। କିନ୍ତୁ ସାର୍, ଆମେ ଯେମିତି ଜାଣିଛୁ ଆଜି ଆପଣ ଡିଡି ଓଡ଼ିଆର ପରିବାର ସହିତ ନିଜର ମର୍ଣ୍ଣିଂକୁ ସେଲିବ୍ରେଟ୍ କରୁଛନ୍ତି, ସେ ଭିତରେ ଆମେ ଯେମିତି ଜାଣିଛୁ ଡିଡି ଓଡ଼ିଆର ଫ୍ୟାମିଲି ସହିତ ଆପଣଙ୍କର ଗୋଟେ ସ୍ପେଶିଆଲ ରିଲେସନ୍ ଅଛି ପ୍ରଫେସନାଲ କ୍ୟାରିୟରକୁ ନେଇ। କ'ଣ କହିବେ ନିଜର ସେଇ ମେମୋରି ବିଷୟରେ, ଯେଉଁଠି ଆଜି ଆପଣ ଗେଷ୍ଟ ହେଇକି ଅଛନ୍ତି, ସେଇଟା ହିଁ ଦିନେ ଆପଣଙ୍କ ପାଇଁ ଗୋଟେ କର୍ମମୟ ସ୍ଥଳ ସାଜିଥିଲା। ଏଇ ଏକ୍ସପିରିଏନ୍ସକୁ ଆଉ ମୁଁ କେମିତି ମାନେ ଏକ୍ସପ୍ରେସ୍ କରିପାରିବି କି ଦିନେ ଏମିତି ଥିଲା କି ମୁଁ ଏଇ ଲାଇଟିଂ ଆରେଞ୍ଜମେଣ୍ଟ କରୁଥିଲି। I used to put the lapel, I used to do the camera balancing also, ebe je agro emane white balancing kole moro amane, and seta bhi me korichi camera control unit। I think I was a thorough professional in durdarshan 3 barsha bahut lamba samaya gote organization kaam karibara, au ei thare moro emiti gote I was so lucky, moro emiti ekada saubhagya thila odisha ra sabu bada bada sonama dhanya ଯେଉଁ କଳାକାରମାନଙ୍କର ରେକର୍ଡ଼ିଂ କରିବାର ମୋତେ ସୁଯୋଗ ମିଳିଥିଲା। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଏ ସମସ୍ତଙ୍କର, ଅଲମୋଷ୍ଟ ସମସ୍ତଙ୍କ ରେକର୍ଡ଼ିଂ କରିବାର ସୁଯୋଗ ମିଳିଥିଲା। ଆଇ ଥିଙ୍କ ଏଇଟା କ'ଣ ହୁଏ କି ଭଲ ଜାଗାରେ କାମ କରିବା ପାଇଁ ହେଲେ ବି ଆପଣଙ୍କର ପୁଣ୍ୟ ଥିବା କଥା। ମୁଁ କେଉଁ ଜନ୍ମରେ ବୋଧେ ପୁଣ୍ୟ କରିଥିଲି ଯେ ଓଡ଼ିଆ ହେଇକି ଓଡ଼ିଶାର ଯେଉଁ କଲଚରାଲ ଗଡ଼, ସେତେବେଳେ କଟକ ଥିଲା, କଟକ ଦୂରଦର୍ଶନ ଥିଲା, କଟକରେ ପ୍ରଡ଼କ୍ସନ୍ ସେଣ୍ଟର ଥିଲା। ଦେଖନ୍ତୁ ନର୍ମାଲି ପୋଷ୍ଟିଂ ହେଇଥିଲେ ମୋତେ କେଉଁ ଟ୍ରାନ୍ସମିଟର ବି ପୋଷ୍ଟିଂ ହେଇପାରିଥାନ୍ତା, କିନ୍ତୁ ମୋର ପୋଷ୍ଟିଂ ହେଇଥିଲା କଟକ ଦୂରଦର୍ଶନରେ ଯେଉଁଠି ପ୍ରଡ଼କ୍ସନ୍ ହେଉଥିଲା ପୁରା, ଆଉ ସେତେବେଳେ କେବଳ ଦୂରଦର୍ଶନ ଥିଲା। ତ ସେଇ ଅଡ଼ିଓ ବାଲାନ୍ସିଂରୁ ନେଇ ଆପଣଙ୍କର ଲାଇଟିଂରୁ ନେଇ କ୍ୟାମେରା କଣ୍ଟ୍ରୋଲରୁ ନେଇ ଦି ଅଲ୍ ଦି ଥିଙ୍ଗସ୍ ଆଇ ହାଭ୍ ଡନ୍, ଆଇ ଥିଙ୍କ୍ ଆଇ ୱାଜ୍ ଭେରି ଫର୍ଚୁନେଟ୍ କି ମୋତେ ଏମିତି ଗୋଟେ ମିଲିମ ଏଇଟାକୁ ଦୂରଦର୍ଶନକୁ ସେ ସମୟରେ ମିନି ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ ଏଇଥିରେ ମୋତେ କାମ କରିବା ସୁଯୋଗ ମିଳିଥିଲା। କିନ୍ତୁ କଥା କ'ଣ ହୁଏ କି ନିଜର ଗୋଟେ ଅଲଗା ଏମ୍ ଆମ୍ବିସନ୍ ଆଣ୍ଡ ଅଲ୍ ଦିସ୍ ଥିଙ୍ଗସ୍ ଥାଇକରି ସେଇ ଅନୁସାରେ ସମ୍ ହାଉ ଆଇ ୱାଜ୍ ଟ୍ରାଇଙ୍ଗ ଫର୍ ଅଦର୍ ଜବ୍ ଅଲ୍ସୋ, ବଟ୍ ଦେନ୍ ଏଇ ଯେଉଁ ସମୟ ମୁଁ ଏଇଥିରେ ବିତେଇଥିଲି, ଏବେ ବି ମୁଁ ଯିଏ ବି ଦୂରଦର୍ଶନର ଯେବେ ବି ଗୋଟେ କ୍ୟାମେରା ଦେଖେ ମୋର ମନେ ପଡ଼ିଯାଏ କି ୟେସ୍ ଆଇ ୟୁଜ୍ ଟୁ ଡୁ ଦିସ୍ ୱାନ୍ସ ଅପନ୍ ଏ ଟାଇମ୍। ମାନେ ମୁଁ କହିବି ସାର୍, ଆଇ ଏମ୍ ସ୍ପିଚଲେସ୍ ଫର୍ ୟୁ, ଆପଣଙ୍କ ପାଇଁ ଆଉ କିଛି ୱାର୍ଡ଼ସ୍ ହିଁ ନାହିଁ। ଯେଉଁଠି ଆପଣ ଆମ ପରିବାରର ଜଣେ ସଦସ୍ୟ, ସକାଳୁ ସକାଳୁ ଆଜି ଆମର ଅତିଥି, ଏଇଟା ଆମ ପାଇଁ ଯେତିକି ଭାଗ୍ୟର କଥା ଆପଣଙ୍କ ଜୀବନ ପାଇଁ ଆଇ ଆମ୍ ପାସନେଟ୍ ଅବାଉଟ୍ ଇଟ୍। ୟା ବିଲକୁଲ ନିଶ୍ଚିତ ଭାବରେ। କିନ୍ତୁ ସାର୍, ଆପଣଙ୍କ ଲାଇଫ୍ ପାଇଁ ଯଦି ଆମେ ଗୋଟେ ରିଅଲ୍ ଆଇଡଲ୍ ଚାହୁଁ, ଯେତେବେଳେ ପ୍ରଫେସନାଲ ଲାଇଫ୍ ମଣିଷ ବିଲଙ୍ଗସ୍ କରେ, ଗୋଟେ ଡମିନେଟ୍ କରେ ନିଜ ଜବ୍ ସେକ୍ଟରରେ ହଉ, ନିଜର ପ୍ରଫେସନାଲ କ୍ୟାରିୟରରେ ଗୋଟେ ପ୍ରଫେସନାଲ ଲାଇଫ୍ ଆମେ ବିଲଙ୍ଗସ୍ କରାଏ, ସେତେବେଳେ ଆପଣଙ୍କ ଲାଇଫ୍ ପାଇଁ ଗୋଟେ ରିଅଲ୍ ଆଇଡଲ୍ ଥାଏ। ତ ଆପଣଙ୍କର ଫ୍ରମ୍ ଚାଇଲ୍ଡହୁଡ଼୍ ହଉ, ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନ୍ରେ ଆପଣଙ୍କର ରିଅଲ୍ ଆଇଡଲ୍ ଥିବେ, ଯିଏ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଯାହାଙ୍କର କଥା, ଯାହାଙ୍କର ପର୍ସନାଲିଟି ଆପଣଙ୍କୁ ଆଗେଇ ଯିବା ପାଇଁ ଇନ୍ସପାୟାର୍ କରୁଥିବ, ତ ସେ ଜଣକ କିଏ ଆପଣଙ୍କ ଲାଇଫ୍? ସ୍ୱାମୀ ବିବେକାନନ୍ଦ। କ'ଣ ଭଲ ଲାଗେ ସ୍ୱାମୀ ବିବେକାନନ୍ଦଙ୍କର? ସବୁକିଛି, ତାଙ୍କର ତାଙ୍କର ଯେଉଁ ଜୀବନୀ, ତାଙ୍କର ଯେଉଁ ଶିକ୍ଷା, ତାଙ୍କର ଯେଉଁ ଯେଉଁ ହିସାବରେ ସିଏ ଆମର ଯେଉଁ ଭାରତୀୟତାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା ଦେଇଥିଲେ, ଏଇଟା ଦେଖିକି ଆଇ ଆମ୍ ଇନ୍ସପାୟାର୍ଡ ବାଇ ଦ୍ୟାଟ। ବହୁତ ସୁନ୍ଦର ଲାଗିଲା ସାର୍ଙ୍କ କଥା ଶୁଣିକି। କିନ୍ତୁ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସୁନ୍ଦର ଲାଗିଛି ଯେତେବେଳେ ଡିଡି ଓଡ଼ିଆର ଶୋ ହ୍ୟାଲୋ ଓଡ଼ିଶା ଥାଏ, ସେଠି ଆପଣମାନେ ଟିଭି ସ୍କ୍ରିନ୍ ସାମ୍ନାରେ ବସିକି ୱେଟ୍ କରିଥାନ୍ତି ଯେ ଆପଣଙ୍କର ସ୍ପେଶିଆଲ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍ କେତେବେଳେ ଷ୍ଟାର୍ଟ ହେବ, ଓଡ଼ିଶାର ଦର୍ଶନୀୟ ସ୍ଥଳୀ ବା ଦର୍ଶନୀୟ ଜାଗା ସମ୍ବନ୍ଧରେ ଆମେ ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ କେମିତି ଦେଇଛୁ। ତ ଆଜି ସେମିତି ଆମେ ରିପ୍ରେଜେଣ୍ଟ କରୁଛୁ ଆପଣଙ୍କର ଫେଭରେଟ୍ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍। ରାଜଧାନୀ ଭୁବନେଶ୍ୱର ଠାରୁ 300 କିଲୋମିଟର ଦୂରରେ ସମ୍ବଲପୁର ସହର ଅବସ୍ଥିତ। ସମ୍ବଲପୁରରେ ଶ୍ରୀ ଗୁଡ଼େଶ୍ୱର ମନ୍ଦିର, ପ୍ରାଚୀନ ସମ୍ବଲପୁରର ବ୍ୟବସାୟ କେନ୍ଦ୍ର ବଡ଼ବଜାର ନିକଟସ୍ଥ ମନ୍ଦଲିଆ ସମ୍ବଲପୁରର ଏକ ପ୍ରସିଦ୍ଧ ସ୍ଥାନ।
ମନ୍ଦଲିଆ ତଳକୁ ବହିଯାଉଛି ଏକ ନାଳା। ଏହି ନାଳା ଓ ମହାନଦୀର ମିଳନ ସ୍ଥଳରେ ମହାନଦୀ କୂଳରେ ଥିବା ନୀଳମାଧବ ମନ୍ଦିର ନିକଟରେ ଗୁଡ଼େଶ୍ୱର ବାବାଙ୍କର ପୀଠ ଅତି ପ୍ରାଚୀନ। ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ସଠିକ୍ ବିବରଣୀ ଉପଲବ୍ଧି ହୁଏ ନାହିଁ। ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରିଙ୍ଗ ରୋଡ଼ରେ ସମ୍ବଲପୁରରୁ ଯିବାବେଳେ ବାମ ପାର୍ଶ୍ୱରେ ଏକ ବିରାଟ ବୃଷଭଙ୍କ ମୂର୍ତ୍ତି ରହିଛି। ମୁଖ୍ୟ ରାସ୍ତାକୁ ଅଳ୍ପ ଦୂରରେ ମହାନଦୀ କୂଳରେ ଏକ ମନୋରମ ସ୍ଥାନରେ ଗୁଡ଼େଶ୍ୱର ମନ୍ଦିର ଅବସ୍ଥିତ। ତେବେ କିମ୍ବଦନ୍ତୀଠାରୁ ଜଣାଯାଏ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମ୍ବଲପୁର ଦେଇ ଗଲାବେଳେ ମହାନଦୀ କୂଳରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। କାଳକ୍ରମେ ମହାନଦୀରେ ଉକ୍ତ ମନ୍ଦିରଟି ବିଲୀନ ହୋଇଯାଇଥିଲା। ପରେ କେତେକ ଭକ୍ତ ସେହି ଶିବଲିଙ୍ଗକୁ ଆଣି ଏକ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। वामदेवाय नमो इष्टाय नमस्तेष्टाय नमो रुद्राय नमः कालाय नमो गणविकरणाय नमो बलाय नमो बलविकरणाय नमो बलविकरणाय नमः। ପରବର୍ତ୍ତୀ ସମୟରେ ମଧ୍ୟ ମହାନଦୀର ଗର୍ଭରେ ମନ୍ଦିରଟି ଭାଙ୍ଗିଗଲା ଏବଂ ତାର ଗମ୍ବୁଜ ବର୍ତ୍ତମାନ ମଧ୍ୟ ମହାନଦୀ ଗର୍ଭରେ ପଡ଼ି ରହିଛି। ১৯৮২ ବଡ଼ବଜାରର ବାସିନ୍ଦା ନରୋତ୍ତମ ସରାଫ ଏକ ଛୋଟ ମନ୍ଦିର ତିଆରି କରି ଲିଙ୍ଗ ସ୍ଥାପନ କରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଯେଉଁ ପଥ ଦେଇ ଯାଇଥିଲେ ସେହି ପଥର ବିଭିନ୍ନ ସ୍ଥାନରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ସମ୍ବଲପୁର ଦେଇ ଯିବାବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଏହି ଲିଙ୍ଗ ପ୍ରତିଷ୍ଠା କରିଥିବାର ବିଶ୍ୱାସ କରାଯାଏ। ବର୍ତ୍ତମାନ ମଧ୍ୟ ମହାନଦୀ ଗର୍ଭରେ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ରାମପାଦର ସ୍ଥିତି ଏକ ସ୍ପଷ୍ଟ ଜଣାପଡ଼େ। ଓଡ଼ିଶା ରାଉଣ୍ଡ ଅପ୍ କୁ ଏନ୍ଜୟ କଲେ ଅତିଥିଙ୍କ ସହିତ ଢେର ସାରା କଥା ବି ହେଲେ। ଆଜି ଯଦି ମୁଁ ସାର୍ଙ୍କୁ ଗୋଟିଏ ସିମ୍ପଲ ଲାଇନ୍ରେ ପଚାରିବି ଯେ ସାର୍ ଆଜି ସବୁ ମର୍ଣ୍ଣିଂ ଅପେକ୍ଷା ଆମେ ତ ଆମ ମର୍ଣ୍ଣିଂକୁ ଆଜି ବହୁତ ସ୍ପେଶିଆଲ କରିଛୁ ଆପଣଙ୍କ ସହିତ, କିନ୍ତୁ ଆପଣ କ'ଣ ଫିଲ୍ କଲେ ଆମ ସୋକୁ ଆସିକି, କେମିତି ଲାଗିଲା ଆପଣଙ୍କୁ ଆମ ସୋ? ଇଟ୍ସ ଏ ହୋମ୍ କମିଂ ଫର୍ ମି। ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଏ ଦୂରଦର୍ଶନରେ ଥିଲି, ଏବେ ଫେରି ଆସିଛି। ଏଇଟା ହୋମ୍ କମିଂ ପାଇଁ ଆଉ ଆଇ ଥିଙ୍କ୍ ବିସ୍ମରଣୀୟ ରହିବ ଏଇ ସକାଳ ମୋ ପାଇଁ ନିଜ ବାବଦରେ। ଆଉ ଏ ଦୂରଦର୍ଶନ ଦୂରଦର୍ଶନ ଷ୍ଟୁଡ଼ିଓରେ ବସିକି ଆପଣଙ୍କ ସହିତ କଥା ଲାଗିଲି, ଦର୍ଶକମାନଙ୍କ ସହିତ ଗୋଟେ କନେକ୍ଟ ହେଲା, ଏଥିରୁ ବୋଲି ସୌଭାଗ୍ୟ କ'ଣ ହେଇପାରିବ ପାଇଁ। ଯେତେବେଳେ ସ୍ୱାଭିମାନର କଥା ଆସେ ସେଠି ସ୍ୱାଭିମାନୀ ଓଡ଼ିଆ ହିସାବରେ ସମସ୍ତେ ଛାତିରେ ହାତ ବାଡ଼ିକି ଗର୍ବ କରିବା ଦରକାର, କିନ୍ତୁ ସେ ଗର୍ବ କ୍ଷେତ୍ରରେ ଆଉ ପାଦ ଆଗେଇ ଯିବା ପାଇଁ ଆପଣ ହେଉଛନ୍ତି ଜଣେ ଉତ୍ସ, ଜଣେ ନିର୍ଦ୍ଦେଶକ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପର୍ଯ୍ୟନ୍ତ ନିଜର ସକ୍ସେସଫୁଲ୍ ଜର୍ଣ୍ଣି କ୍ରିଏଟ୍ କରି ଚାଲିଛନ୍ତି। ସେ ଜର୍ଣ୍ଣି ଭିତରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳୁ, କିନ୍ତୁ ଆପଣଙ୍କୁ ଶୁଣୁଥିବା ଆପଣଙ୍କୁ ଦେଖୁଥିବା ଅଗଣିତ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆପଣଙ୍କ ତରଫରୁ କିଛି ସ୍ପେଶିଆଲ ମେସେଜ୍ ରହିବ କି ଆଜି ମର୍ଣ୍ଣିଂ? ନିଶ୍ଚିତ ଭାବରେ ଗୋଟେ ସ୍ୱାଭିମାନୀ ଓଡ଼ିଆ ବାବଦରେ ହିସାବରେ ମୁଁ କହିବାକୁ ଚାହିଁବି କି ଓଡ଼ିଆ ହେବା ପାଇଁ ଏଇଟା ଗର୍ବର ବିଷୟ। ଆଉ ଗଙ୍ଗାଧର ମେହେରଙ୍କର ଗୋଟେ ପଙ୍କ୍ତି ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବ କାହିଁ। ଲେଟ୍ସ ଲଭ୍ ଆୱାର୍ ପ୍ଲେସ୍ ଓଡ଼ିଶା। ଓଡ଼ିଶା ବହୁତ ହି ଗୋଟେ ସୁନ୍ଦର ଜାଗା, ଆମର ଭାଷା ବହୁତ ବହୁତ ହି ମଧୁର ଭାଷା। ଏଇ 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 ଓଡ଼ିଶାକୁ ଆମେ ସମସ୍ତେ ମିଶି ଆଗକୁ ବଢ଼େଇବା କଥା। ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ଉନ୍ନତିର ପିପାସୁ ସାଜି ଆଜି ଅଗଣିତ ଓଡ଼ିଆମାନେ ସବୁବେଳେ ଗର୍ବ କରନ୍ତି ଯେ ଆମେ ବି ଓଡ଼ିଆ, ସେଠି ଆପଣ ଓଡ଼ିଶା ପାଇଁ ଆଉ ଓଡ଼ିଶାବାସୀମାନଙ୍କ ପାଇଁ ଆମ ହ୍ୟାଲୋ ଓଡ଼ିଶା ସୋ ଥ୍ରୁରେ ଏତେ ସୁନ୍ଦର ମେସେଜ୍ ଦେଲେ, ଆମ ମର୍ଣ୍ଣିଂକୁ ଏତେ ସ୍ପେଶିଆଲ୍ କଲେ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆମେ ବି ଆଶା ରଖିବୁ ଯେ ଆଗାମୀ ଦିନରେ ଆମ ଓଡ଼ିଆବାସୀ ଆଉ ସବୁ ଓଡ଼ିଶାର ପ୍ରତିଟି ଘରେ ଘରେ ଆପଣ ସେମିତି ପରିଚିତ ହୁଅନ୍ତୁ ଆଉ ଓଡ଼ିଶାକୁ ଆଉ ଗୋଟେ ପାଦ ଉନ୍ନତିର ଚରମ ସୀମାରେ ଆଗେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଲେ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବି ସେମିତି ବହୁମୂଲ୍ୟ ଟାଇମ୍ ଥିବ, ବହୁମୂଲ୍ୟ ମତାମତ ବି ଥିବ। ଆପଣ ଯଦି ଚାହାନ୍ତି କିଛି କମେଣ୍ଟ କମ୍ପ୍ଲିମେଣ୍ଟ ବହୁଛନ୍ତି ତ ମତାମତ ଆମ ସହିତ ସେୟାର କରିବା ପାଇଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ହ୍ୱାଟ୍ସଆପ୍ ନମ୍ବର, ଫେସବୁକ୍ ଆଇଡି, ମେଲ୍ ଆଇଡି, ତା ସହିତ ଚିଠି ଲେଖିବାର ଠିକଣା। ବିଲକୁଲ ବି ମନଉଣା କରିବେନି, ଯାହା ମନରେ ଅଛି ଓପନ୍ଲି ସେୟାର କରିବେ ଆମ ସହିତ। ଆମେ ଅଲୱେଜ୍ ୱେଟ୍ କରିଛୁ ଆପଣଙ୍କର ସେଇ ଭାଲୁଏବୁଲ୍ କମେଣ୍ଟ ଆଣ୍ଡ କମ୍ପ୍ଲିମେଣ୍ଟର। ହଁ ଫ୍ରେଣ୍ଡସ୍, ମର୍ଣ୍ଣିଂ ତ ଷ୍ଟାର୍ଟ ହେଇସାରିଛି। ଆପଣ ସମସ୍ତଙ୍କୁ କହୁଛି ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ, ଭଲ ଭାବରେ ନିଜ ଦିନଟିକୁ ଷ୍ଟାର୍ଟ କରିବା ପାଇଁ ସେମିତି ଷ୍ଟାର୍ଟ କରନ୍ତୁ। ପୁଣି ୱେଟ୍ କରନ୍ତୁ ଯେତେବେଳେ ଷ୍ଟାର୍ଟ ହବ ଆପଣଙ୍କର ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶା। ଥିବ ଗୋଟେ ସ୍ପେଶିଆଲ ମର୍ଣ୍ଣିଂ, ତା ସହିତ ଥିବ ଆପଣଙ୍କ ମୁକେଶ। ଟିଲ୍ ଦେନ୍ ଚାଟା ବାଏ ବାଏ, ଟେକ୍ କେୟାର ଆଣ୍ଡ ଲଭ୍ ୟୁ ଅଲ୍।